ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସୁରେନ୍ଦ୍ର ମହାନ୍ତିଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତି 1922 ମଇ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଓ 1990 ମସିହା ଡିସେମ୍ବର ମାସ 21 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ସୁରେନ୍ଦ୍ର ମହାନ୍ତି କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗାଁରେ ଜନ୍ମିତ ଜଣେ ଓଡ଼ିଆ ଲେଖକ ଓ ରାଜନେତା। ସେ ଏକାଧାରରେ ଜଣେ ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ, ରାଜନୈତିଜ୍ଞ ଓ ସ୍ତମ୍ଭକାର। ସ୍ୱାଧୀନତା ପରେ ସମାଜରେ ବଦଳୁଥିବା ନାନାଦି ଘଟଣା ଓ ଅଘଟଣକୁ ସେ ନିଜ ଲେଖନୀ ଦେଇ ଗପରେ ପରିଣତ କରିଛନ୍ତି। ଶବ୍ଦ ସମ୍ଭାର ଭିତରେ ବୁଦ୍ଧ କାହାଣୀକୁ ସେ ଗପରେ ରୂପ ଦେବାରେ ଧୂରିଣ। ସାହିତ୍ୟ ସର୍ଜନା ଓ ସାମ୍ବାଦିକତା ଜୀବନୀ ସମ୍ପର୍କରେ ମଧ୍ୟ ଜାଣି ରଖିବା। ସାଲେପୁର ହାଇସ୍କୁଲରେ 11 ଶ୍ରେଣୀରେ ପାଠ ପଢ଼ିଲା ବେଳରୁ ସୁରେନ୍ଦ୍ରଙ୍କ ସାହିତ୍ୟ ଚାଷ ଆରମ୍ଭ ହୋଇଥିଲା। ପ୍ରଥମ ଗପ ବନ୍ଦୀ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଦ୍ୱିତୀୟ ଗପ ମଣିଷ ଓ ଅର୍ଥନୀତି ପ୍ରକାଶ ପାଇଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ଆରତୀରେ। କାଳୀଚରଣ ପଟ୍ଟନାୟକଙ୍କ ଅତିବଡ଼ି ଜଗନ୍ନାଥ ଦାସ ନାଟକ ଦେଖି ସେ ଏକ ସମାଲୋଚନାମୂଳକ ପ୍ରବନ୍ଧ ପଠାଇଥିଲେ କେ.ଏନ୍.ଏ. ଆଚାରୀଙ୍କ ଦ୍ୱାରା ସମ୍ପାଦିତ ନ୍ୟୁ ଓଡ଼ିଶା ସମ୍ବାଦପତ୍ରକୁ। ଏହି ଲେଖାଟି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓ ସୁରେନ୍ଦ୍ରଙ୍କ ସାମ୍ବାଦିକ ଜୀବନ ଏଇଠାରୁ ଆରମ୍ଭ ହୋଇଥିଲା। ନ୍ୟୁ ଓଡ଼ିଶାର ପ୍ରୁଫ୍ ରିଡର୍ ଭାବରେ ସେ ସାମ୍ବାଦିକ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ବହୁ ପତ୍ରିକାର ସମ୍ପାଦନା କରିଥିଲେ। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବଏ 1947 ପ୍ରକାଶ ପାଇଥିଲା, ବଧୁ ଓ ପ୍ରିୟା 1948, ରହସ୍ୟ ଶଯ୍ୟାର ନାୟିକା 1952, ଅନ୍ଧଦିଗନ୍ତ 1964, ନୀଳଶୈଳ 1968, ଶତାବ୍ଦୀର ସୂର୍ଯ୍ୟ 1968, ହଂସଗୀତି 1977, କୂଳବୃଦ୍ଧ 1978, ନୀଳାଦ୍ରି ବିଜୟ 1980, ଉଚ୍ଚଳାୟତନ 1981, କାଳାନ୍ତର 1982, ନୀତିନେତି 1982, କୃଷ୍ଣାବେଣୀର ସନ୍ଧ୍ୟା 1985, ଆଜୀବକର ଅଟ୍ଟହାସ୍ୟ 1987, ଫଟାମାଟି ଇତ୍ୟାଦି। ଏ ଥିଲା ତାଙ୍କର ଗୋଟିଏ ଗୋଟିଏ ଉପନ୍ୟାସ ପୁସ୍ତକ ଗୁଡ଼ିକ। ତାଙ୍କର ଗପ ଗୁଡ଼ିକ ହେଉଛି କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜପତ୍ର ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଥିଲା ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ। ତାଙ୍କର ସମାଲୋଚନା ପୁସ୍ତକ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ଓଡ଼ିଆ ସାହିତ୍ୟର କ୍ରମବିକାଶ। ତାଙ୍କ ଆତ୍ମଚରିତ୍ର ହେଉଛି ପଥ ଓ ପୃଥିବୀ। ସୁରେନ୍ଦ୍ରଙ୍କ ଭାଷାରେ ସାହିତ୍ୟ ଓ ରାଜନୀତି ତାଙ୍କ ପୃଥିବୀ ଏକ ସାମ୍ବାଦିକତା ତା'ର ପଥ। ସେ ସମ୍ପାଦନ କରିଥିବା ପତ୍ରପତ୍ରିକା ଗୁଡ଼ିକ ହେଉଛି ଜନତା, ଗଣତନ୍ତ୍ର, କଳିଙ୍ଗ, ସମ୍ବାଦ ଇତ୍ୟାଦି। ସେ ପାଇଥିବା ସମ୍ମାନ ଓ ପୁରସ୍କାର ଗୁଡ଼ିକ ହେଉଛି ସାରଳା ପୁରସ୍କାର 1980 ମସିହାରେ କୁଳବୁଦ୍ଧ ନିମନ୍ତେ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳଶୈଳ ପାଇଁ ସେ 1969 ମସିହାରେ ପାଇଥିଲେ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1987 ପଥ ପୃଥିବୀ ନିମନ୍ତେ ପାଇଥିଲେ ଏବଂ 1969 ମସିହାରେ ସବୁଜପତ୍ର ଓ ଧୂସର ଗୋଲା ପାଇଁ ମଧ୍ୟ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ଥିଲା ସୁରେନ୍ଦ୍ର ମହାନ୍ତିଙ୍କ ଜୀବନୀ ସମ୍ପର୍କରେ ଏକ ସାମୂହିକ ଆଲୋଚନା। ଏ ଆଲୋଚନାଟି ଯଦି ପାଠକମାନଙ୍କୁ କିଛି ମାତ୍ରାରେ ସହଯୋଗ କରିପାରେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ସ୍ୱାଭିମତ ନିଶ୍ଚିତ ଭାବରେ ପ୍ରଦାନ କରିବେ।